ଅଜୟ ହୋଇଛି ରାମନଗରୀ ଅଯୋଧ୍ୟା। 5.5 ଲକ୍ଷ ଦୀପରେ ଅଯୋଧ୍ୟା ପାଳୁଛି ଦୀପୋତ୍ସବ। ରାମକଥା ଆଉ ଲେଜର ଶୋରେ ଚଳଚଞ୍ଚଳ ଅଯୋଧ୍ୟା। ବିଶ୍ୱ ରହିଲା ସାକ୍ଷୀ ଏହି ଭବ୍ୟ ଦୀପାବଳିର। ଦୀପ ଆଲୋକମାଳାରେ ସଜ୍ଜିତ ରାମଭୂମି। 492 ବର୍ଷ ପରେ ଶ୍ରୀରାମଙ୍କ ଜନ୍ମସ୍ଥାନ ରାମଲଲା ପରିସରରେ ଦୀପାବଳିରେ ଜଳୁଛି ଦୀପ। ଭଗବାନ ଶ୍ରୀରାମଙ୍କ ସହର ଅଯୋଧ୍ୟାରେ ଚଳିତ ବର୍ଷର ଦୀପୋତ୍ସବ ଅତ୍ୟନ୍ତ ସ୍ମରଣୀୟ ହେବାକୁ ଯାଉଛି। ଚଳିତ ଥର ଏଠାରେ ଆୟୋଜିତ ହୋଇଥିବା ଏହି ମହୋତ୍ସବର ଆକାର ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ବିରାଟ ଆଉ ଭବ୍ୟ। ଆଉ ସବୁଠାରୁ ବଡ଼ କଥା, ଏହି ଭବ୍ୟ ଦୀପୋତ୍ସବ ଐତିହାସିକ ମଧ୍ୟ ହେବ। ଏହି କାର୍ଯ୍ୟକ୍ରମରେ ଅଯୋଧ୍ୟା ଜିଲ୍ଲା ପ୍ରଶାସନ ତଥା ଯୋଗୀ ଆଦିତ୍ୟନାଥ ସରକାର ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁନ୍ଦର ଆଲୋକମାଳା ସାଙ୍ଗକୁ ରାମକଥାର ଝାଙ୍କି ମଧ୍ୟ ପ୍ରସ୍ତୁତ କରାଯାଇ ଆରମ୍ଭ ହୋଇଥିଲା ଦୀପୋତ୍ସବ। ରାମକଥାର ଝାଙ୍କି କହୁଥିଲା ରାମଙ୍କ ଜନ୍ମର କାହାଣୀ। ଦେଶର ବିଭିନ୍ନ ସ୍ଥାନରୁ ମନୋନୀତ କଳାକାର ଏହି ଝାଙ୍କିରେ ଯୋଗ ଦେଇଥିଲେ। ତେବେ 12 ତାରିଖରୁ 16 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ଦୀପୋତ୍ସବ ମୁଖ୍ୟ ଆକର୍ଷଣ। 5.5 ଲକ୍ଷ ଦୀପରେ ସଜ୍ଜିତ ହୋଇଛି ଅଯୋଧ୍ୟା। ସରିୟୁ ନଦୀ କୂଳରେ ଆୟୋଜିତ ଦୀପୋତ୍ସବ ପାଇଁ ସମଗ୍ର ଅଯୋଧ୍ୟା ସହର ଆଲୋକିତ। ଗୋଟିଏ ବି ଘାଟ, ମଠ, ମନ୍ଦିର କିମ୍ବା ଘର ଅନ୍ଧାରରେ ନାହିଁ। ପ୍ରାୟ 551,000 ଦୀପ ପ୍ରଭୁ ରାମଙ୍କ ଜନ୍ମସ୍ଥାନରେ ଜଳିଛି। ଏହାର ପ୍ରସ୍ତୁତିରେ ଗୁରୁକୁଳର ଛାତ୍ରଛାତ୍ରୀମାନେ ଏହି ଦୀପୋତ୍ସବରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଲକ୍ଷ୍ନୌର ଲଳିତ କଳା ଏକାଡେମୀର କଳାକାରମାନେ ଦୀପୋତ୍ସବ ସମୟରେ ଅଯୋଧ୍ୟାରେ ରାମାୟଣର ବିଭିନ୍ନ ଏପିସୋଡ୍କୁ ଚିତ୍ରଣ କରିବାକୁ ଯୋଗ ଦେଇଥିଲେ। ତେବେ ବଡ଼ କଥା ହେଲା, କରୋନା ଭାଇରସର ପ୍ରୋଟୋକଲ୍କୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହ ସମଗ୍ର ଅଯୋଧ୍ୟା ରହିଛି ସୁରକ୍ଷା ବଳରେ। କିନ୍ତୁ ଏହି ଭବ୍ୟ ସମାରୋହ ଗଣମାଧ୍ୟମରେ ପ୍ରସାରିତ ହେବାର ଆୟୋଜନ କରାଯାଇଛି। ଏହି ଐତିହାସିକ ଦୀପାବଳିର ଉଦ୍ଘାଟନ ପାଇଁ ରାଜ୍ୟପାଳ ଆନନ୍ଦିବେନ୍ ପଟେଲଙ୍କ ସମେତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିନ ପ୍ରାୟ 4 ସମୟରେ ଅଯୋଧ୍ୟାରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଭବ୍ୟ ଦୀପୋତ୍ସବ। ସନ୍ଧ୍ୟା ସମୟରେ 5,51,000 ଦୀପରେ ପ୍ରଥମ ଦୀପ ଜାଳିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। आज का जो दिवस है दीपोत्सव भगवान राम का द्वाके द्वारा सत्य धर्म और न्याय की लड़ाई जीतने के बाद अयोध्या आगमन 14 वर्षों के बाद अयोध्या आगमन की स्मृति में हम लोग मनाते हैं और हम लोगों की हार्दिक इच्छा है कि यह आयोजन अयोध्या के माध्यम से देश और दुनिया के साथ जुड़े। दीपावली का आयोजन हर भारतवासी मनाता है। पूरी दुनिया के अंदर जहां कहीं भी सनातन हिंदू धर्मावलंबी होगा, भारत के अंदर जन्मी हुई किसी भी मत मजहब संप्रदाय से जुड़े हुए कोई भी अनुयायी वो भारतवंशी है, भारतवासी है, वह दीपोत्सव के साथ दीपावली के आयोजन के साथ जुड़ता है और इस आयोजन के साथ जुड़ करके अपने जन्म और जीवन को गौरव की अनुभूति करता है। और हम लोगों को इस आयोजन को अयोध्या धाम के माध्यम से देश और दुनिया तक पहुंचाना है, जिससे अयोध्या की अच्छी ब्रांडिंग भी हो सके और मर्यादा पुरुषोत्तम भगवान श्री राम जन जन के आराध्य के रूप में इसी प्रकार से पूज्य रूप से सबके सामने उसी रूप में दीपोत्सव के माध्यम से आशीर्वाद देते रहे। जो ନଭେମ୍ବର 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ପର୍ଯ୍ୟଟନ ବିଭାଗ, ଅଯୋଧ୍ୟା ଜିଲ୍ଲା ପ୍ରଶାସନ ଏବଂ ଡକ୍ଟର ରାମ ମନୋହର ଲୋହିଆ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଦୀପୋତ୍ସବ ଅନୁଷ୍ଠିତ ହୋଇଛି। ଦୀପ ଜାଳିବା ପାଇଁ 29,000 ଲିଟର ତେଲ ବ୍ୟବହାର କରାଯିବା ସହିତ 7.5 ଲକ୍ଷ କିଲୋଗ୍ରାମର କପା ବ୍ୟବହାର କରାଯାଉଛି। 2017ରୁ ଆରମ୍ଭ ହୋଇଥିବା ଦୀପୋତ୍ସବ ଚଳିତ ବର୍ଷ କିନ୍ତୁ ବେଶ୍ ଖାସ୍ ଆଉ ଭବ୍ୟ। ଆଉ ଏହି ଭବ୍ୟ ଆୟୋଜନ ପାଇଁ ଅଯୋଧ୍ୟା ଗିନିଜ୍ ବୁକ୍ରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।